ମା ମା ଟିକେ ଶୁଣିଲୁ ମୋ କଥା ଟିକେ। କଣ ହେଲା କି? ମା ମତେ ପଇସା ଦେ, ମୁଁ ଶାଢୀ ଆଣିବି ପରା ଆମ ନଣନ୍ଦ ଶାଶୁ ଆଉ ମୋ ପାଇଁ। ହଁ ସେ ଆଲମାରୀ ଉପରେ ରଖିଦେଇଛି ମୋ ପର୍ସଟା, ସେଥିରେ କେତେ ଟଙ୍କା ଦରକାର ଯା ଧରିକି ଯା, କିଣାକିଣି କରେ, ବାକି ପଇସା ଆଣିବୁ। ବାକି ଜଲ୍ଦି ଆସିବୁ ହେଲା। ହଉ ଠିକ ଅଛି ମା, ମୁଁ ଜଲ୍ଦି ପଳେଇ ଆସିବି ହେଲା। ମା ଦେଖେ ତୋର ଶାଢୀ ଲୁଗା ସବୁ ଆଣିଛି ମୁଁ। ଆରେ ମା ଏଇଟା କଣ ଲୁଗା? ଏଇଟା ମୋ ଲୁଗା ମା, ଭଲ ଲାଗୁନି? ବଢିଆ ଅଛି। ଆହୁରି ଦେଖେ ଆହୁରି ମସ୍ତ ମସ୍ତ ଅଛି ମୁଁ ଆଣିଛି। ଏଇଟା ଶାଢୀଟା ଦେଖେ ବ୍ଲାକ୍ ଆରେ ବା କଲରର। ବଢିଆ ହେଇଛି ତ ଶାଢୀଟା। ଏଇଟା ମୋ ନଣନ୍ଦ ପାଇଁ ଆଣିଦେଇଛି। ଆଉ ଏଇଟା ତ ଶାଶୁ ପାଇଁ। ଏଇଟା ମୋ ଶାଶୁଙ୍କର ଫେଭରେଟ୍ କଲର, ସେଥିଲାଗି ମୁଁ ଆଣିଦେଇଛି। ଭଲ ଲାଗୁଛି ନା? ବହୁତ ବଢିଆ ହେଇଛି। ଯେ ସେମାନଙ୍କ ପାଇଁ ତୁ ଶାଢୀ ଆଣିଲୁ, ତୋ ପାଇଁ ଯେ କଣ ଯେ ଏଇ କଟନ ଲୁଗାଟା ଗୋଟେ ଧରିକି ଆସିଛୁ? ଚଳିବ ମା, ମୁଁ ଲୁଗା ନେବି ମୋ ଶାଶୁ ନଣନ୍ଦ ପାଇଁ, ମୁଁ ଭଲ ଶାଢୀ ନେବି। କାହିଁକି ନା ସେମାନେ ନା ମା ତୁ ଜାଣିନୁ ମତେ ପୁରା ଝିଅ ପରିକା ଦେଖୁଛନ୍ତି ଜାଣିଛୁ ନା। ହଁ ରେ ମା, ତୋ ଭଳିଆ ଭାବନା ଯଦି ସବୁ ବୋହୂଙ୍କର ହେଇଗଲା ତ ଶାଶୁମାନେ କେବେ ବୋହୂମାନଙ୍କୁ ନିନ୍ଦା କରିବେନି। ଆଉ ମୁଁ ଭଗବାନଙ୍କୁ ଡାକୁଛି ତୋ ଶାଶୁ ଶ୍ୱଶୁର ଭଳିଆ ସବୁ ଝିଅକୁ ଏମିତି ଶାଶୁ ଶ୍ୱଶୁର ଘର ମିଳୁ। ନାଇଁ ମା, ଆମେ ଯଦି ବୋହୂ ମାନେ ମା ବାପା ପରିକା ଦେଖିବା ନା ଶାଶୁ ଶ୍ୱଶୁରଙ୍କୁ, ତାହେଲେ ଶାଶୁ ଶ୍ୱଶୁର ହେଲେ ଆମେ ଟିକେ ଝିଅ ପରିକା ଦେଖିବେ। ସେଥିଲାଗି ମୁଁ ତାଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢୀ ଆଣିଛି, ଆଉ ମୋ ପାଇଁ ମୁଁ କଟନ ଲୁଗା ଆଣିଛି। ମୁଁ ଠିକ କରିଛି ନା ମା? ହଁ ରେ ମା, ତୁ ଯାହା ବି କରୁଛୁ ନା ସବୁ ଠିକ କରୁଛୁ।